ମହିମା ମିଶ୍ରଙ୍କ ବିରୁଦ୍ଧରେ ହେଲା ଚାର୍ଜସିଟ୍। ଆଇନଜୀବୀ ଅଭୟ ଭଟ୍ଟଙ୍କ ଉପରକୁ ବୋମାମାଡ଼ ଓ ହତ୍ୟା ଉଦ୍ୟମ କରିବା ଘଟଣାରେ ବୁଧବାର ଦିନ କଟକ ସଦରର SDGM କୋର୍ଟ ଅଦାଲତରେ ଏହି ଚାର୍ଜସିଟ୍ ଦାଖଲ କରାଯାଇଛି। ଜମି କିଣାବିକାକୁ ନେଇ ମହିମାଙ୍କ ସହିତ ଅଭୟଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଥିଲା। 2013 ସେପ୍ଟେମ୍ବର 21 ତାରିଖରେ ମହିମା ତାଙ୍କର ସହଯୋଗୀ ଗଣେଶକୁ ଲଗାଇ ପ୍ରେସ୍ ଛକଟରେ ବୋମାମାଡ଼ କରାଯାଇଥିଲା। ଉକ୍ତ ମାମଲାରେ ଆଗରୁ 2 ଜଣଙ୍କୁ ଗିରଫ କରାଯାଇଥିଲା। ଆଜି ଏହି ମାମଲାରେ ମହିମାଙ୍କ ସମ୍ପୃକ୍ତି ଦର୍ଶାଇ ଏକ ଚାର୍ଜସିଟ୍ ହୋଇଛି। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଅଣଭାଜପା ଦଳଗୁଡ଼ିକ ଏବେ ହୋଇଉଠିଛନ୍ତି ସକ୍ରିୟ। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓଡ଼ିଶା ଗସ୍ତ କରିବା ବେଳେ ନିକଟରେ ମମତା ବାନାର୍ଜୀ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଆଉ ଆଜି CPIM ର ମହାସଚିବ ସୀତାରାମ ୟେଚୁରୀ ସଚିବାଳୟରେ ନବୀନଙ୍କ ସହ ସାକ୍ଷାତ କରିବେ। ପାରାଦୀପ ବନ୍ଦରର PPL ବର୍ଥରେ ଲାଗିଥିବା SVLite ସଟ୍ ନାମକ ଏକ ଜାହାଜରେ 2 ଜଣ ପାକିସ୍ତାନୀ ନାଗରିକ ଇରିଡିୟମ୍ ସେଟ୍ ବ୍ୟବହାର କରୁଥିବା ପ୍ରତିରକ୍ଷା ବିଭାଗକୁ ଖବର ମିଳିଥିଲା। ଏହି ଘଟଣାକୁ ନେଇ କୋଷ୍ଟଗାର୍ଡ, ଭାରତୀୟ ଗୁଇନ୍ଦା ବ୍ୟୁରୋ, ମେରାଇନ୍ ପୋଲିସ, ସୀମା ଶୁଳ୍କ ବିଭାଗର ଅଧିକାରୀମାନେ ଜାହାଜକୁ ଯାଞ୍ଚ କରିଥିଲେ। ସ୍ୱଚ୍ଛ ଭାରତ ତାଲିକାର ଶୀର୍ଷରେ ଇନ୍ଦୋର ଦେଶର ପରିଚ୍ଛନ୍ନ ସହର ହୋଇଥିବା ବେଳେ ଉତ୍ତରପ୍ରଦେଶର ଗୋଣ୍ଡା ସହର ସବୁଠାରୁ ଅପରିଚ୍ଛନ୍ନ ସହରର ମାନ୍ୟତା ପାଇଛି। 2014 ମସିହାରେ ଦେଶରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଥିଲା। ଗତବର୍ଷ ମହୀଶୂର ଏହି ତାଲିକାରେ ସର୍ବୋଚ୍ଚ ସ୍ଥାନରେ ରହିଥିଲା ବେଳେ ଏହି ତାଲିକାରେ ଭୁବନେଶ୍ୱର 94, ବ୍ରହ୍ମପୁର 187, ବାଲେଶ୍ୱର 190, ପୁରୀ 194, କଟକ 204 ଓ ଭଦ୍ରକ 349 ସ୍ଥାନରେ ମାନ୍ୟତା ପାଇଛି। ଭଦ୍ରକ ଜିଲ୍ଲା ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚପ୍ୟାଡ଼ରୁ ଆଜି Agni-2 କ୍ଷେପଣାସ୍ତ୍ରର ବ୍ୟବହାରିକ ପରୀକ୍ଷଣ ହୋଇଥିଲା ବେଳେ ଆଜି ପୂର୍ବାହ୍ନ 10:23ରେ ଏହାର ପରୀକ୍ଷଣ କରାଯାଇଛି। Agni-2 ଏକ ମଧ୍ୟମ ଦ୍ରୁତଗାମୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର। ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି Agni-2 କ୍ଷେପଣାସ୍ତ୍ରର।